ଓହୋ, କି ବାସ୍ନା ହେଲାଣି! ଲାଗୁଛି ଯେମିତି କୁଡୁକୁଡିଆ ଛତୁ ଭଜା ହେଇଛି। ସାଙ୍ଗମାନେ, ମୁଁ ଆଜି କଣ ଆଣିଛି ଦେଖ। ଏଇଟା ହଉଛି ଢିମ୍ବିରି ଫଳ। ଓଡ଼ିଆରେ କହୁଛନ୍ତି ୟାକୁ ଢିମ୍ବିରି। ୟାକୁ ପାଚିଲେ ବି ଖାଉଛନ୍ତି ଆଉ କଞ୍ଚାରେ ବି ଖାଉଛନ୍ତି। ୟାକୁ ଯଦି ଆପଣମାନେ କିଛି ଦିନ ପର୍ଯ୍ୟନ୍ତ ଖାଉଛନ୍ତି, ଯେକୌଣସି ପେଟ ରୋଗ ହେଇଥିବ ଆପଣଙ୍କର, ଜଲ୍ଦି ଜଲ୍ଦି ଭଲ ହେଇଯିବ। ଏମିତିରେ ବି ଏ ଫଳଟା ବହୁତ ଟେଷ୍ଟି ଲାଗୁଛି। ଏମିତି ପ୍ରୋସେସରେ ଗୋଟିଏ ଥର ଖାଅ, ବଢିଆ ଲାଗିବ। ପ୍ରଥମେ ଡେମ୍ଫ ଗୁଡାକ ଭାଙ୍ଗିଦବା। ଡେମ୍ଫ ଭାଙ୍ଗିଲା ବେଳକୁ କ୍ଷୀର ବାହାରିଥାଏ। ଏ କ୍ଷୀରଟା ଆମର କିଛି କ୍ଷତି କରେନି। ତାପରେ ହେମଦସ୍ତାରେ କୁଟିଦେବା। ହେମଦସ୍ତାରେ କଣ ପାଇଁ କୁଟାଯାଏ ନା, ଆର ଫଳ ଭିତରେ ଫୁଲ ଥାଏ। ଫଳରୁ ଫୁଲଟାକୁ ଅଲଗା କରିବା ପାଇଁ ହେମଦସ୍ତାରେ କୁଟିଦେଲେ ଏମିତି ଭିତରର ଫୁଲଟା ଅଲଗା ହୋଇଯାଏ। ଆଉ ଫୁଲ କଥା କହିଲା ବେଳକୁ ମୋର ମନେ ପଡିଗଲା, ଏଇ ଢିମ୍ବିରି ଫଳ ପ୍ରତି ଲୋକମାନଙ୍କର ଗୋଟେ ଭ୍ରାନ୍ତ ଧାରଣା ଅଛି। ଯଦି ଏଇ ଢିମ୍ବିରି ଗଛର ଫୁଲକୁ କିଏ ଦେଖିଦବ, ସେଇ ଲୋକ ସେଦିନ ହିଁ ମରିଯିବ। ଏମିତି କିଛି ଲୋକମାନଙ୍କ ମନରେ ଭୁଲ ଧାରଣା ଅଛି। ସେମିତି ମୁଁ ଛୋଟ ହେଇଥିଲା ବେଳେ ସମସ୍ତେ କହନ୍ତି, ରସୁଣ ଖାଇଲେ ଦେହଟା ଗରମ ହେଇଯିବ, ରକ୍ତ ଶୁକେଇ ଦବ। ଡରିକିରି ମୁଁ ରସୁଣ ବି ଖାଉନଥିଲି। ବଡ ହେଲା ପରେ ଜଣା ପଡିଲା ଯେ ରସୁଣଟା ଦେହ ପ୍ରତି ବହୁତ ଭଲ, ହାର୍ଟ ପାଇଁ ଭଲ ଥାଏ ଆଉ ବ୍ଲଡ ପାଇଁ, ବ୍ଲଡ ସାର୍କୁଲେସନ କରିବା ପାଇଁ ବହୁତ ଭଲ ଥାଏ। ଆଉ ତାପରେ ମୁଁ ରସୁଣ ଖାଇବାକୁ ଫେର ଆରମ୍ଭ କରିଲି। ଏଥିରୁ ଗୋଟେ ଫଳ କାଟି ସାରିଲା ପରେ ଦେଖ, ତା ଭିତରେ ରହୁଛି ଫୁଲ। ଯେତେବେଳେ ଫଳଟା ପାଚିଯିବ, ସବୁ ଫୁଲରେ ଯେମିତି ମହୁମାଛି, ଭଅଁର ବସନ୍ତି, ଢିମ୍ବିରି ଫଳ ପାଚିଲା ହେଇସାରିଲା ପରେ ତାର ଫୁଲରେ ବସିବା ପାଇଁ ଗୋଟିଏ ହୋଲ୍ସ କରି ଛୋଟ ଛୋଟ ଭଅଁର ଆଉ ଛୋଟ ଛୋଟ ମାଛି ମାନେ ଭିତରେ ପଶିଯାଆନ୍ତି। ଆଉ ଲୋକମାନେ ଭାବନ୍ତି ଆକୁ ପୋକ ଲାଗିଯାଇଛି ଆଉ ଆକୁ କିଏ ଖାଆନ୍ତିନି। ଛାଡ ସେ କଥା, ଆମେ ଆକୁ ଖାଇବା ଆଗରୁ କେମିତି ପ୍ରୋସେସ ଆର ଦେଖିବା। ଚୁଲା ଉପରେ ଗରମ ହେବା ପାଇଁ ପାଣି ବସେଇ ଦେଇ କିଛି ହଳଦୀ ଗୁଣ୍ଡ ପକେଇଦେଲି। ତାପରେ ଛେଚିକି ରଖିଥିବା ଢିମ୍ବିରି ଫଳକୁ ଆଡ୍ କରିଦେବା। ଏହି ସମୟରେ ଟିକେ ଲୁଣ ପକେଇବାର ଥିଲା ଆଉ ଲୁଣକୁ ମୁଁ ଭୁଲି ଯାଇଛି, ପରେ ମୁଁ ଆଡ୍ କରିଦେବି। କିଛି ସମୟ ପାଇଁ ଘୋଡେଇ ଦେଇ ସିଝିବା ପାଇଁ ଛାଡିଦେବା। କିଛି ସମୟ ପରେ ଢାଙ୍କଣ କାଢି ସାରିଲା ପରେ ଜଣା ପଡୁଛି ଏଇ ସିଝି ଗଲାଣି। ଧୀରେ ଧୀରେ କରିକି ଗରମ ପାଣିରୁ ଆକୁ ଛାଣିକିରି କାଢିଦେବା। ୟାର ପ୍ରୋସେସ କିଛି ଲମ୍ବା ନାହିଁ ଆଉ ବହୁତ କିଛି କଷ୍ଟ ନାହିଁ, ସାଙ୍ଗେ ସାଙ୍ଗେ ହୋଇଯାଏ। ଭିଡିଓ ସିନା ଟିକେ ଲଙ୍ଗ ଲାଗୁଛି, ଆଉ ବନେଇଲା ବେଳକୁ ସାଙ୍ଗେ ସାଙ୍ଗେ ହେଇଯାଉଛି। ବର୍ତ୍ତମାନ ମୁଁ ଗୋଟେ ଅଲଗା ପ୍ଲେଟକୁ କାଢି ଦେଇଛି ଆଉ ପୁଣି କଡେଇ ବସେଇ ତେଲ ଟିକେ ଦେଇ ଦଉଛି। ଏବେ ତେଲଟା ଗରମ ହେଇଯାଇଛି। ପୁଣି ସୋରିଷ, କଞ୍ଚା ଲଙ୍କା ନଚେତ ଶୁଖିଲା ଲଙ୍କା ଛାଡିଦେବା। ତାପରେ ଚୁନୁ ଚୁନୁ କରି କାଟି ରଖିଥିବା ପିଆଜକୁ ଛାଡିଦେବା। ପିଆଜକୁ ଅଧିକା ଗୋଲ୍ଡେନ ବ୍ରାଉନ ହେଲା ପର୍ଯ୍ୟନ୍ତ ଛାଡିବାନି। ଟିକେ କଞ୍ଚା ବାସ୍ନା ଗଲା ପରେ ଜଷ୍ଟ ଅଧା ଚାମଚ ହଳଦୀ ଗୁଣ୍ଡ ଆଡ୍ କରିଦେବା। ପରେ ଆମେ ସିଝେଇକି ରଖିଥିବା ଢିମ୍ବିରି ଫଳକୁ ଆଡ୍ କରିଦେବା। ଏଥିରେ ଅଧିକା ମସଲା କି ତେଲ ଅଧିକା ଦେବେନି, କାରଣ ଏହା ସ୍ୱାସ୍ଥ୍ୟ ପାଇଁ ଭଲ, ସେଥିପାଇଁ ଆକୁ ଖାଆଯାଏ। ଜଷ୍ଟ ଗୋଟେ 5 ମିନିଟ ପର୍ଯ୍ୟନ୍ତ ଆକୁ ଘାଣ୍ଟା ଘାଣ୍ଟି କରିଦେଇ ସ୍ୱାଦ ଅନୁସାରେ ଲୁଣ ଆଉ ମନ ପସନ୍ଦର କିଛି ମସଲା ଦେଇଦେବା। ଚିକେନ ମସଲା ହଉ କି କରି ମସଲା ହଉ, ଏମିତି କିଛି ଦେଇଦେବା। ମୁଁ ତ ଏଥିରେ ଚିକେନ ମସଲା ଆଡ୍ କରିଛି। ଆଉ ଅଲଗା କିଛି ମସଲା ଏଥିରେ କିଛି ଦରକାର ହୁଏନି। ପକେଇଥିବା ମସଲା ଆଉ ଲୁଣକୁ ଭଲସେ ମିକ୍ସ ହେବା ପାଇଁ ଘାଣ୍ଟା ଘାଣ୍ଟି କରିଦେବା। ଓହୋ, କି ବାସ୍ନା ହେଲାଣି! ମୁଁ ତ ଏବେ ଖାଇବି। ଆପଣମାନେ କେବେ ଆଣିକି ବନେଇକି ଖାଉଛନ୍ତି ଦେଖିବା। ଆଉ ଗୋଟିଏ ପ୍ଲେଟକୁ ମୁଁ ଆକୁ କାଢିଦେଲି, ଗରମା ଗରମ ଢିମ୍ବିରି ଭଜା। ଆଉ ଦେଖ କେତେ ସୁନ୍ଦର ଲାଗୁଛି। ଲାଗୁଛି ଯେମିତି କୁଡୁକୁଡିଆ ଛତୁ ଭଜା ହେଇଛି। ରୁହ, ମୁଁ ପ୍ରଥମେ ଖାଇକି ଆକୁ ଟେଷ୍ଟ କରିକି ଦେଖୁଛି ଆଉ କେମିତି ଟେଷ୍ଟ ଅଛି ମୁଁ କହୁଛି। ମୁଁ ତ ଆକୁ ବହୁତ ଥର ଖାଇଲିଣି, ଆଉ ଆପଣମାନେ ଗୋଟିଏ ଥର ଟ୍ରାଏ କରିବେ। ହଁ, ଆଉ ଗୋଟିଏ କଥା ଭୁଲି ଯାଇଛି। ଢିମ୍ବିରି ଗଛ ଯଦି ଚିହ୍ନିଛନ୍ତି, ସେ ଗଛର ଫଳ ଆଣିକି ଖାଇବେ, ଅନ୍ୟ କୌଣସି ଫଳ ଆଣିକି ଖାଇଦେବେନି। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗିଛି ଆପଣମାନଙ୍କୁ, ନିହାତି ଗୋଟେ ଲାଇକ୍ କରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିବେ। ରହୁଛି, ଜୟ ଜଗନ୍ନାଥ।